ଦେଖନ୍ତୁ ଏଠି ମାନେ ସବୁ ଭାଷା ସମ୍ମିଳନୀରେ ଲୋଡ଼ ହେଇକି ଯାଉଛନ୍ତି। ହ୍ୟାଲୋ ଗାଇସ୍, ଆମେ ଏଠି ଯାଉଛୁ, ଦେଖନ୍ତୁ ଗେଟ୍ ନମ୍ବର ୱାନ୍ ନା ତାର କାମ ହେଉଛି ନା କ'ଣ? ଭିଡ଼ିଓ କରୁଛି ବା କାହିଁକି ଦେଉଛ? ହବା କେତେ ସୁନ୍ଦର ହେଇଛି, ଆମେ ଭିତରକୁ ଏଣ୍ଟ୍ରି କରିନୁ କରିବେ ଏବେ। ମାନେ ପ୍ରଥମ ଥର ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆମେ ଯୋଗଦାନ ଦେଇଛୁ, ମାନେ ବଢ଼ିଆ ଲାଗୁଛି, ଫିଲିଂ ସୋ ଗୁଡ୍। ଏ ମା, ଏମାନେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ପାଇଛନ୍ତି ଲୁ। ହ୍ୟାଲୋ ହ୍ୟାଲୋ, କିଛି ଦେଉନୁ, ମୁଁ ତ ଚରି ଦୁଇଟା ବ୍ୟାଗ୍ ନେବି। ଡଲି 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 ଶୁଣୁନାହାନ୍ତି, ଡଲି ଶୁଣିବ ନା ଶୁଣିବନି? ଡଲି କହିଲେ ଡିସଗଷ୍ଟିଂ। କ'ଣ ପ୍ରୋବ୍ଲେମ? ଆମକୁ ଖରାପ ବହୁତ କାଟିଛି, ମାନେ କିଛି ବ୍ୟବସ୍ଥା କରିନାହାନ୍ତି। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀରେ କିନ୍ତୁ ଆମକୁ पूरा साल मेहनत करता हूं आपके लिए बेटा, ऐसे नहीं चलेगा, ऐसे नहीं चलेगा। लाइक ठोकी दबा के कौन करियो, एडजस्ट करियो पड़े। हमारी तो हमर लोक सफेद मोड़ी पड़ी, हम भाषा तो मोड़ी पड़ी पड़ी बंचिला। तुम्हें कौन कहो छन जान दे देंगे इसके लिए, क्या बात कर रहे हो आप? एग्रेसिव होने की क्या बात, जान दे देंगे इसके लिए। ସେଇ କଥା, ଆମେ ତ ସାଧାରଣ ମଣିଷ, ଭାଷାକୁ କହୁଥିବା ମଣିଷ। ସେଇଠି ଦେଖନ୍ତୁ ସବୁ ବ୍ୟାଗ୍ ଆଉ ଆଇ କାର୍ଡ଼ ଆଣୁଛନ୍ତି ଫାଷ୍ଟ ଇୟର୍ ପିଲାମାନେ। ଆମେ ଏଠି ଲାଇନ୍ରେ ଠିଆ ହେଇଛୁ। ଏଇଠି ଦେଖନ୍ତୁ ବ୍ୟାଗ୍ ଗୋଦାମ, ଆଉ ଏଇଟା ହେଉଛି ରେଜିଷ୍ଟ୍ରେସନ୍, ବିଶ୍ୱ ଭାଷା ସମ୍ମିଳନୀ କି ଯେଉଁଠି ମାନେ ଲୋକ ଆସିବେ ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତା'ପରେ ଭିତରକୁ ଯିବେ। ଦେଖନ୍ତୁ ବାହାରେ ଦୁଃଖୀ ଜନ ମାନେ ଏ ପିଲାଟି ଖାଇଲା ବେଳେ ବ୍ଲଗ୍ କରିବା ପାଇଁ କହୁଛି। ୟାଙ୍କ ନାଁ ପୁସ୍ତମ, ରାଜେନ୍ଦ୍ର। ତମ ୟୁନିଭର୍ସିଟି ପିଲା କ'ଣ ଆସିନାହାନ୍ତି? ଆସିବେ, ସିଏ ନାରାୟଣ ୟୁନିଭର୍ସିଟି, ଗୋଟେ ନାରାୟଣ ୟୁନିଭର୍ସିଟି ହେଇଥିଲେ ଭଲ ହେଇଥାନ୍ତା। ଚାଲିଲେ ନା ଖାଇବା ପାଇଁ? କିଏ ସେ ବଡ଼ ପାର୍ଟି କରୁଛି, କିଏ କରୁଛି? ସେ ସବୁ ଚରିବ, ମନ ଖୋଲିକି ଚରିବ ହେଲେ ସାର୍ କହିଛନ୍ତି। ଇଆଡ଼େ ଆସ, ସେଆଡ଼ୁ କାଢ଼େ। ଏଠି ଖାଇବାକୁ ଯିବୁ, ଲାଇନ୍ ଲଗାଉଛୁ, ଦେଖନ୍ତୁ। ଯାହା ହଉ ଦେଖାହେଇଗଲା ମୋନାଲି ମଧୁସ୍ମିତା, ମଧୁସ୍ମିତା ହାଏ କହିଲୁ, ମଧୁସ୍ମିତା ଏଠି ମୁଁ ନିଜ ହାଉଛି, ଦେଖନ୍ତୁ ରହିବାକୁ ପାଇଲେ। ଏପଟେ ଗୋଟେ ଫଟୋ ନେଲେ ଭଲ ଦେଖା ହେଲେ ଗୁଣ୍ଡିଚା, ଚରୁ ଚରୁ ଦେଖା ହେଇଗଲେ ଗୁଣ୍ଡିଚା, ଆମ ଜୁନିଆ ସାନ ଭଉଣୀ ଏମାନେ ସବୁ ରେଭେନ୍ସାରୁ କେମିତି ଆଗକୁ କହିଲେ ସବୁ ହେଲା ଆଉ କ'ଣ ଦେଖିପାରିଥିବେ। ଆମେ ବିଶ୍ୱ ଭାଷା ସମ୍ମିଳନୀରେ ଯୋଗ ଦେଲୁ, ତିନିଟା ବେଳେ ଯେଉଁ ଅଧିବେଶନ ଷ୍ଟାର୍ଟ ହେଇଛି ଦେଖିପାରିଥିବେ। ଏଇଟା ହେଉଛି ଆମର ବ୍ୟାସକବି ଫକୀରମୋହନ କକ୍ଷ, ଏବଂ ଏଠାରେ ତୃତୀୟ ଅଧିବେଶନ ଚାଲିଛି, ଯାହାର ବିଷୟ ହେଉଛି ଓଡ଼ିଆ ଭାରତର ଶାସ୍ତ୍ରୀୟ ଭାଷା। ଏବେ ମଞ୍ଚାସୀନ ହେଉଛନ୍ତି, ଅତିଥିମାନଙ୍କୁ ସମ୍ମାନ ପ୍ରଦାନ କରିବା ପୂର୍ବକ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ସିଦ୍ଧାର୍ଥ କୁମାର ଦାସ ଦେଇକି ସ୍ୱାଗତ, ଏବଂ ମଞ୍ଚ ଚିହ୍ନରେ ବସିଥିବା ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୋର ଏଠାରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଜଗନ୍ନାଥ ଚେତନା, ଜଗନ୍ନାଥ ଚେତନା ଏପରି ଏକ ଚେତନା ଯାହା ସମଗ୍ର ବିଶ୍ୱବାସୀଙ୍କ ମନରେ ଗୋଟିଏ ଭାତିକ ପ୍ରଲେପ ମୋଡ଼ି ଦେଇଥିଲା।
ଆପଣମାନେ ଲକ୍ଷ୍ୟ କରିଥିବେ ଜଗନ୍ନାଥ ହେଉଛନ୍ତି ସାଂସ୍କୃତିକ ଦେବତା, ଯାହା ସମଗ୍ର ମାନବ ସଂସ୍କୃତିର ଚେତନାରେ ପରିପ୍ରକାଶ ହୋଇଥାଏ ଜଗନ୍ନାଥଙ୍କ ଠାରେ ଦେଖିବାକୁ। ଗୋଟିଏ ପଙ୍କ୍ତି ମୋର ମନେ, ଭାରତ ସରସେ ଉତ୍କଳ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚ। ଆପଣମାନେ ମଧ୍ୟ ଦେଖିଥିବେ ଯେ କାଶୀରେ ରହନ୍ତି ତାକୁ କାଶୀନାଥ, ଯେ ଗାରିକାରେ ରହନ୍ତି ଗାରିକାନାଥ, ଯେ ବଦ୍ରୀରେ ରହନ୍ତି ବଦ୍ରୀନାଥ। ମାତ୍ର ଆପଣମାନେ ଯଦି ଦେଖିବେ ଜଗତ ବା ପୁରୀରେ ଯିଏ ରହନ୍ତି ତାକୁ ପୁରୀନାଥ କୁହାଯାଇ ନଯାଏ କୁହାନଯାଏ ଜଗତର ନାଥ ସ୍ୱୟଂ ଜଗନ୍ନାଥ କୁହାଯାଇଥାଏ। ଏହା ହିଁ ଜଗନ୍ନାଥ ଚେତନାର ମୂଳମନ୍ତ୍ର। ଆପଣମାନେ ଆଉ ମଧ୍ୟ ଲକ୍ଷ୍ୟ କରିଥିବେ ଯେ ଭାରତୀୟ ଚେତନା ହେଉଛି ବୈଦିକ ଚେତନାରେ କିପରି ପୁରୁଷୋତ୍ତମରୁ ଶ୍ରୀ ଜଗନ୍ନାଥରେ ପରିଣତ ହୋଇଛନ୍ତି, ତାହାର ସେ ଯେଉଁ ମୂଳମନ୍ତ୍ର ତାହା ମଧ୍ୟ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବାକୁ ପାଇଥିବେ। ମଧ୍ୟ ମୁଁ ଶ୍ରୀତା ସହିତ ଉପନିଷଦର ଗୋଟିଏ ପଙ୍କ୍ତି କହିବାକୁ ଚାହୁଁଛି। ଅପାଣି ପାଦ ଜଗନ ପ୍ରହିତା ପଶ୍ଚେତ ଚକ୍ଷୁ ଶୃଣେତ କର୍ଣ୍ଣ ସବେତି ବିଧ୍ୟ ରଚିତସ୍ୟସ୍ତି ଭେଦା ତମାହୁର କୃଷ୍ଣ ମାନ୍ଦ। ଏତେ ବ୍ୟତୀତ ମୁଁ ଏହା କହିବାକୁ ଚାହୁଁଛି, ଯାହାର ଆଖି ନାହିଁ ସେ ଦେଖିପାରୁଛନ୍ତି, କର୍ମ ନାହିଁ ଶୁଣିପାରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ମହାପ୍ରଭୁ ଜଗନ୍ନାଥ। ମୁଁ ଜଗନ୍ନାଥ ଚେତନାର କେତେକ ଦିଗ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି। ଜଗନ୍ନାଥ ଚେତନା ମଧ୍ୟରେ ମୁଁ ଦେଖିପାରୁଛି ବିଶ୍ୱ ମୈତ୍ରୀର ଚେତନା। ଆପଣମାନେ ଯଦି ଲକ୍ଷ୍ୟ କରିବେ ଦେଖିପାରିବେ ଜଗନ୍ନାଥଙ୍କ ଠାରେ କିପରି ବିଶ୍ୱ ମୈତ୍ରୀ ଚେତନା ପ୍ରତିଫଳିତ ହେଉଛି। ଜଗନ୍ନାଥଙ୍କ ଠାରେ ସର୍ବଧର୍ମ ସମନ୍ୱୟର ପରିପ୍ରକାଶ ହୋଇଯାଇଛି, ଯାହା ଆପଣମାନେ ମଧ୍ୟ ଲକ୍ଷ୍ୟ କରିପାରିବେ। ଦେଖିଥିବେ ଯେ ଶବର ହେଉ କି ଶାକ୍ତ ହେଉ, ସୌର ହେଉ, ବୈଷ୍ଣବ ହେଉ, ଗଣପତ୍ୟ ହେଉ, ଆର୍ଯ୍ୟ ହେଉ, ଅନାର୍ଯ୍ୟ ହେଉ, ସମସ୍ତ ଧର୍ମର ପରିପ୍ରକାଶ ଜଗନ୍ନାଥଙ୍କ ଠାରେ ଉଦ୍ଭବ ହୋଇଥିବା ଆପଣମାନେ ଦେଖିଥିବେ। ଏଠାରେ ଦେଖିଥିବେ ଯେ ବ୍ରାହ୍ମଣର ମନ୍ତ୍ରପାଠ ଉଚ୍ଚାରଣ ଏବଂ ଶବରର ସମର୍ପଣ ଭାବ ଏବଂ ତାନ୍ତ୍ରିକର ବିପିଠା ମାନ ସମସ୍ତ ଜଗନ୍ନାଥଙ୍କ ଠାରେ ପ୍ରତିଫଳିତ ହୋଇଥାଏ। ସେ ହିଁ ହେଉଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଏବଂ ଦ୍ୱିତୀୟ ଚେତନା କ'ଣ ଜଗନ୍ନାଥଙ୍କ ଠାରେ ମୁଁ ଲକ୍ଷ୍ୟ କରିଛି, ଭାତୃଭାବର ଚେତନା, ଯାହା ଆପଣମାନେ ଦେଖିଥିବେ ଭାତୃଭାବ ଚେତନା ମଧ୍ୟରେ ଜଗନ୍ନାଥ ଚେତନାରେ ଭରି ରହିଛି ଯେ କିପରି ଭାଇ ଭୂମିଙ୍କର ସମ୍ପର୍କ। ସମଗ୍ର ଦେବତା ଆପଣ ଭୁଲି ଆସନ୍ତୁ ପ୍ରତ୍ୟେକ ମନ୍ଦିର, ଦେଖିବେ କୌଣସି ଦେବତା ନିଜ ଭଗ୍ନୀକୁ ସାଥିରେ ନେଇ ଶ୍ରୀମନ୍ଦିରରେ ବିରାଜମାନ ମନ୍ଦିରରେ ଅବସ୍ଥାନ କରୁନାହାନ୍ତି, ମାତ୍ର ଜଗନ୍ନାଥ ଅବସ୍ଥାନ କରିଛନ୍ତି ତାଙ୍କ ଭାତୃ ଭଉଣୀଙ୍କୁ ନେଇ। ଏହା ହିଁ ଭାତୃଭାବ ଚେତନାର ଏକ ମନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହା ଜଗନ୍ନାଥ ଚେତନାରେ ମୁଁ ଦେଖିବାକୁ ପାଉଛି। ଆଉ ଏକ ଚେତନା କ'ଣ ନା ନିରହଙ୍କାରିତା ଚେତନା। ଜଗନ୍ନାଥ ସ୍ୱୟଂ ତାଙ୍କର ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ସ୍ୱର ହେଉଛନ୍ତି ବଡ଼ ସ୍ୱର, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ସ୍ୱୟଂ ବଡ଼ର ଅଧିକାରୀ ସ୍ୱୟଂ ଜଗନ୍ନାଥ। ମାତ୍ର ସେ ଅହଙ୍କାରକୁ ପରିତ୍ୟାଗ କରି ବର୍ଷକୁ ଥାଏ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓହ୍ଲାଇ ଆସୁଛନ୍ତି ବଡ଼ ଦାଣ୍ଡ। ଏହା କ'ଣ ତାଙ୍କର ନିରହଙ୍କାରିତା ଚେତନାର ଆଦର୍ଶ ନୁହେଁ କି? ଜଗନ୍ନାଥଙ୍କ ମନରେ ନାହିଁ ଛୋଟ ଆଉ ବଡ଼ର ଅହଙ୍କାର ଭାବ ଏବଂ ତାଙ୍କ ମନରେ ନାହିଁ ଆତ୍ମବଳିମା। ଯଦି ଆମେ ସମସ୍ତ ମାନବ ସମାଜ ଏହି ଗୁଣକୁ ଗ୍ରହଣ କରିବ ତେବେ ନିଶ୍ଚୟ ବିଶ୍ୱ ଆଜି ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୋଇ ବିଶ୍ୱରେ ଆମେ ବିଶ୍ୱ ଦରବାରରେ ନିଜର ସ୍ଥାନ ଅଳଙ୍କୃତ କରିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମୁଁ ଚତୁର୍ଥତଃ କହିବି ଗୁଣଗ୍ରାହୀ ଚେତନା କିପରି ଜଗନ୍ନାଥଙ୍କ ଠାରେ ପରିପ୍ରେକ୍ଷିତ ହେବେ। ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଦେବ ଦୀପାବଳିରେ ତାଙ୍କୁ ପିଣ୍ଡଦାନ ଅର୍ପଣ କରିଥାନ୍ତି। ଏହା ଗୁଣଗ୍ରାହୀ ଚେତନାର ଏକ ଉଦାହରଣ ଜଗନ୍ନାଥ ଚେତନା ମଧ୍ୟରେ। ଏବଂ କପିଳ ସଂହିତାରେ ଏକ ଶ୍ଳୋକ ଅଛି, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାଣ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୂହ ଦେଶ ଦେଶ ନାସ୍ତି ମହିତରେ। ଯେଉଁ ଉତ୍କଳ ଦେଶ ଆଜି ମହାନ ହୋଇଛି ତାହା କେବଳ ଜଗନ୍ନାଥଙ୍କ ଦ୍ୱାରା ହୋଇପାରିଛି, କାରଣ ଉତ୍କଳର ପ୍ରସିଦ୍ଧି କେବଳ ଜଗନ୍ନାଥ ଅବସ୍ଥାନ ଯୋଗୁଁ ସମ୍ଭବ ହୋଇଛି। ଆପଣମାନେ ଯଦି ଲକ୍ଷ୍ୟ କରିବେ ତାହା ହିଁ ଜାଣିପାରିବେ, ଉତ୍କଳ ସଂସ୍କୃତି ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଛି, କେବଳ ଜଗନ୍ନାଥଙ୍କ ଦ୍ୱାରା ହିଁ ଉତ୍କଳୀୟ ସଂସ୍କୃତି ଆଜି ବିଶ୍ୱ ଦରବାରରେ ପରିଚିତ ଲାଭ କରିଛି। ଏବଂ ସମଗ୍ର ଛାତ୍ର ସମାଜ ଏବଂ ବୁଦ୍ଧିଜୀବୀଙ୍କୁ କହି ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର ଅଧିକରୁ ଅଧିକ କରାଯାଇପାରିବ ଛାତ୍ର ସମାଜ ସଚେତନ ହେବା ଆବଶ୍ୟକ, କାରଣ ଗୋଟିଏ ଯୁବକ ଚାହିଁଲେ ହିଁ ସବୁ କରିପାରିବ, କାରଣ ବର୍ତ୍ତମାନ ଯୁବକମାନେ ହିଁ ମୁଁ କହିବି ସମସ୍ତେ କହନ୍ତି ଛାତ୍ରମାନେ ହିଁ ହେଉଛନ୍ତି ଦେଶର ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ମୁଁ କହିବି ଯୁବକମାନେ ହେଉଛନ୍ତି ଦେଶର ବର୍ତ୍ତମାନ। ଏହି ଯୁବକମାନେ ଆଗେ ଜଗନ୍ନାଥ ସଂସ୍କୃତିକୁ କିପରି ବିଶ୍ୱ ଦରବାରରେ ଆଗେ ତା'ର ମର୍ଯ୍ୟାଦା ବଢ଼ାଇ ଦିଆଯାଇପାରିବ ସେଥିପ୍ରତି ପ୍ରତ୍ୟେକ ଯୁବ ସମାଜ ଏକତ୍ରିତ ହେବା ଆବଶ୍ୟକ। ଏବଂ ପରିଶେଷରେ ମୁଁ କହିବି ଚିତ୍ରର ନୁହେଁ ଚରିତ୍ରର ପରିବର୍ତ୍ତନ କରନ୍ତୁ, ଉଚ୍ଚାରଣ ନୁହେଁ ଆଚରଣର ପରିବର୍ତ୍ତନ କରନ୍ତୁ, ସୌଧ ନୁହେଁ ସାଧନାର ପରିବର୍ତ୍ତନ କରନ୍ତୁ, ତେବେ ଯାଇ ଆଜି ଯେଉଁ ଏହି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେଉଛି ତାହା ବାସ୍ତବରେ ସଫଳ ରୂପାୟନ ହୋଇପାରିବ ଏବଂ ଜଗନ୍ନାଥ ସଂସ୍କୃତିର ବଜାୟ ରହିପାରିବ। ଧନ୍ୟବାଦ। ବଡ଼ ଦେଉଳର ମାଟି, ଇଏ ବଡ଼ ନେତର ମାଟି, ଇଏ ବଡ଼ ଦାଣ୍ଡର ମାଟି, ଇଏ ପ୍ରଭୁ ଜଗନ୍ନାଥ ବଡ଼ ଠାକୁରର ମାଟି, ଇଏ ହେଲା ଜଗନ୍ନାଥଙ୍କ ମାଟି। ଠିକ ଉତ୍ତର ଦେଇଛ, ପ୍ରାଣୀଙ୍କ ଆରକ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ବୋଝି ମନ ପଚା ରକ୍ତ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଖୁବ ସୁନ୍ଦର ଉତ୍ତର ଦେଇଛ ନା ସୁବର୍ଣ୍ଣପୁର। ତାଙ୍କୁ ଦିଟା ଦିଆଯାଉଛି, ଗୋଟେ ସୁନ୍ଦର କ୍ୟାପ୍।